100 ବର୍ଷ ଅତିକ୍ରାନ୍ତ କରିଛନ୍ତି ପ୍ରହ୍ଲାଦ ନାଟକର ଗୁରୁ। ଏଥିପାଇଁ ଉତ୍ସବ ମୁଖରିତ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ତେଣ୍ଟୁଆପଡ଼ା ଗାଁ ଗାଁର ଅର୍ଜୁନ ଅଧିକାରୀ 100 ବର୍ଷ ପୂରଣ କରିବା ପରେ ଗଞ୍ଜାମ ଜିଲ୍ଲାରେ ଥିବା ତାଙ୍କର 30ଟି ପ୍ରହ୍ଲାଦ ନାଟକ ଅନୁଷ୍ଠାନର କଳାକାର ଏକାଠି ହୋଇ ଗୁରୁଙ୍କୁ ପୂଜାର୍ଚ୍ଚନା କରିଥିଲେ, ପାଦ ଧୋଇ ପୁଷ୍ପ ପକାଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମୟରେ ତାଙ୍କର ଅନେକ ଶିଷ୍ୟ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାରେ ବୟସର ଅପରାହ୍ନରେ ପହଞ୍ଚିଥିବା କଳାକାରଙ୍କୁ ସମ୍ମାନିତ କରାଯିବା ସହ ଗୁରୁ ବନ୍ଦନା ଗାନ କରାଯାଇଛି। ପ୍ରହ୍ଲାଦ ନାଟକରେ ଅଭିନୟ ଓ ଶିକ୍ଷାଦାନ କରି ଅର୍ଜୁନ ଅଧିକାରୀ ଓଡ଼ିଶାରେ ବହୁବାର ସମ୍ମାନିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହାରେ ତାଙ୍କୁ ପୁରସ୍କୃତ କରିଥିଲେ। ଆମର ପ୍ରହ୍ଲାଦ ନାଟକର ଗୁରୁ ଶ୍ରୀ ଅର୍ଜୁନ ଅଧିକାରୀ 100 ବର୍ଷ ଅତିକ୍ରମ କରିଛନ୍ତି। ଜଣେ ବରିଷ୍ଠ ବୟୋଜ୍ୟେଷ୍ଠ ଯିଏକି ପ୍ରହ୍ଲାଦ ନାଟକର ବିଶ୍ୱ ପିତାମହ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଏହିଭଳି ଗୁରୁ ସମ୍ମାନିତ କରାଯାଇଛି ଆଜି। ମୋ ବାପା ଶ୍ରୀମାନ ଅର୍ଜୁନ ଅଧିକାରୀ 100 ବର୍ଷରେ ପଦାର୍ପଣ କରିଥିବାରୁ ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରିଛୁ। ଏହି ଜନ୍ମଦିନ ଉତ୍ସବରେ ତାଙ୍କର ପ୍ରାୟ 30ଟି ଆଖଡ଼ାର ଶିଷ୍ୟମାନଙ୍କୁ ନିମନ୍ତ୍ରଣ କରି ଗ୍ରାମର ଗୁରୁଜନ ଆଉ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆଉ ଲୋକକଳା ଗଞ୍ଜାମ ଜିଲ୍ଲାର ଲୋକକଳା ଗୁରୁ ଆଉ ପ୍ରହ୍ଲାଦ ନାଟକର ବିଭିନ୍ନ ଶିଷ୍ୟମାନଙ୍କୁ ନିମନ୍ତ୍ରଣ କରି ଗୋଟେ ସମାରୋହ ଆୟୋଜନ କରିଅଛୁ।